ରାଜା ବିକ୍ରମାଦିତ୍ୟ ଜଣେ ନ୍ୟାୟବାନ ଓ ଦୟାଳୁ ରାଜା ଥିଲେ। ସେ ତାଙ୍କର ପ୍ରଜାମାନଙ୍କର ବହୁତ ଭଲ ଭାବରେ ଦେଖରେଖ କରୁଥିଲେ। ତାଙ୍କ ଦରବାରରେ ବହୁତ ବିଦ୍ୱାନ ବ୍ୟକ୍ତି ଥିଲେ। ରାଜା ବହୁତ ଦୟାବାନ ବ୍ୟକ୍ତି। ସେ ସମସ୍ତ ଅସହାୟମାନଙ୍କୁ ସାହାଯ୍ୟ କରୁଥିଲେ। ରାତ୍ରିରେ ରାଜା ବେଶ ବଦଳାଇ ରାଜ୍ୟ ପରିଭ୍ରମଣ କରି ରାଜ୍ୟବାସୀଙ୍କ ଦୁଃଖ ସୁଖର ଖବର ନେଉଥିଲେ। ଦିନେ ରାତିରେ ରାଜା ରାଜ୍ୟ ପରିଭ୍ରମଣ କରୁଥିବା ସମୟରେ ଏକ ବୁଢ଼ା ବ୍ରାହ୍ମଣର କୁଟୀର ପାଖରେ ଅଟକି ଯାଇଥିଲେ। ବୁଢ଼ା ବ୍ରାହ୍ମଣର କୁଟୀରରେ ଦୀପଟିଏ ଜଳୁଥିଲା। ବୁଢ଼ା ବ୍ରାହ୍ମଣ ଓ ତା ସ୍ତ୍ରୀ କଥା ହେଉଥିଲେ, ଆମେ ତ ବହୁତ ବୟସ୍କ ହୋଇଗଲେଣି, ଆଉ କାମ କରିବାର ଶକ୍ତି ଆମ ପାଖରେ ନାହିଁ। ଆମର କୌଣସି ସନ୍ତାନ ବି ନାହାନ୍ତି ଯିଏକି ଆମକୁ ଖାଇବାକୁ ଦେବ ଓ ଆମର ସୁଖ ଦୁଃଖ କଥା ବୁଝିବ। ବୁଢ଼ା ବ୍ରାହ୍ମଣର ସ୍ତ୍ରୀ କହିଲା, ତମେ ରାଜା ବିକ୍ରମାଦିତ୍ୟ ପାଖକୁ ଯାଅ। ସେ ଆମର ଦୁଃଖ ନିଶ୍ଚୟ ବୁଝିବେ। ତାଙ୍କୁ ଆମର ଦୁଃଖ ଜଣାଅ। ସେ ବହୁତ ଦୟାଳୁ ଓ ପରୋପକାରୀ ଅଟନ୍ତି। ତା ପରଦିନ ସକାଳୁ ବୁଢ଼ା ବ୍ରାହ୍ମଣଟି ରାଜଦରବାରରେ ଯାଇ ପହଞ୍ଚିଲା। ରାଜା ବିକ୍ରମାଦିତ୍ୟଙ୍କୁ ଭେଟିଲା ଏବଂ କହିଲା, ମହାରାଜ, ମୁଁ ବୁଢ଼ା ବ୍ରାହ୍ମଣଟିଏ। ମୋର ବୟସ 80 ବର୍ଷ ହେଲାଣି। ମୋର କୌଣସି ସନ୍ତାନ ନାହାନ୍ତି ଯିଏକି ମୋର ଆଉ ମୋ ସ୍ତ୍ରୀର ଭରଣ ପୋଷଣ କରିବ। ମୁଁ ଆଉ କୌଣସି କର୍ମ କରିବାକୁ ସକ୍ଷମ ନୁହେଁ। ତେଣୁ ମୁଁ କିପରି ଚଳିବି, ଆପଣ ଟିକେ ବିଚାର କରି କୁହନ୍ତୁ। ରାଜା ବୁଢ଼ା ବ୍ରାହ୍ମଣର ଗରିବ ଅବସ୍ଥାର ଖବର ରାତ୍ରିରୁ ହିଁ ଲଗେଇ ଦେଇଥିଲେ। ତେଣୁ ସେ ବୁଢ଼ା ବ୍ରାହ୍ମଣକୁ ବହୁତ ଧନରତ୍ନ ଦେଲେ। ବ୍ରାହ୍ମଣ ପାଖରେ ଏବେ ବହୁତ ଧନ ସମ୍ପତ୍ତି ଆସିଯାଇଥିଲା, ଯାହାକୁ ନେଇ ସେ ସୁଖରେ ଜୀବନଯାପନ କରିପାରିବ। ବୁଢ଼ା ବ୍ରାହ୍ମଣଟି ସମସ୍ତ ଧନକୁ ନେଇ ଖୁସି ଖୁସି ଘରକୁ ଫେରିଲା। ବୁଢ଼ା ବ୍ରାହ୍ମଣଟି ସକାଳୁ ଉଠି ଦେଖେ ତ ତାର ସିନ୍ଧୁକ ଖାଲି ଅଛି। ତାକୁ ରାଜା ଦେଇଥିବା ସମସ୍ତ ଧନ ଗାୟବ ହୋଇଯାଇଛି। ସେ ବହୁତ ଚିନ୍ତିତ ହେଲା ଏବଂ ତା ସ୍ତ୍ରୀ ସହିତ କଥା ହେଲା, ଘରକୁ ତ କେହି ଆସିନାହାନ୍ତି। କୌଣସି ଚୋର ଆସିବାର କିଛି ସନ୍ଧାନ ବି ମିଳୁନି। କୌଣସି ଚୋର ଘରକୁ ଆସିବାର କିଛି ସନ୍ଧାନ ବି ମିଳୁନି। ସିନ୍ଧୁକଟି ପୂର୍ବାବସ୍ଥା ଭଳି ବନ୍ଦ ଅଛି, କିନ୍ତୁ ରାଜା ଦେଇଥିବା ସମସ୍ତ ଧନ କୁଆଡ଼େ ଗଲା? ବୁଢ଼ା ବ୍ରାହ୍ମଣଟି ପୁଣି ଥରେ ରାଜାଙ୍କ ପାଖକୁ ଗଲା ଓ ତାଙ୍କ ଆଗରେ ସମସ୍ତ କଥା କହିଲା। ରାଜା ବ୍ରାହ୍ମଣର କଥାକୁ ବିଶ୍ୱାସ କରି ତାକୁ ବହୁ ପରିମାଣର ଧନ ସମ୍ପତ୍ତି ଦେଲେ। ବୁଢ଼ା ବ୍ରାହ୍ମଣଟି ସେ ଧନ ସମ୍ପତ୍ତିକୁ ଧରି ଖୁସି ଖୁସି ଏବେ ଘରକୁ ଫେରିଲା ଏବଂ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ପୂର୍ବାବସ୍ଥା ଭଳି ସିନ୍ଧୁକରେ ରଖି ଶୋଇଲା। ରାତ୍ରିରେ ବ୍ରାହ୍ମଣ ଶୋଇଥିବା ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ରାଜା ବିକ୍ରମାଦିତ୍ୟ ବ୍ରାହ୍ମଣ ବୁଢ଼ାର ସ୍ୱପ୍ନରେ ଆସି ତାକୁ ଦେଇଥିବା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ମାଗୁଛନ୍ତି। ବ୍ରାହ୍ମଣ ଦେବତା, ରାଜ୍ୟ ଉପରେ ବଡ଼ ବିପତ୍ତି ଆସିଛି। ମୁଁ ତୁମକୁ ଦେଇଥିବା ସମସ୍ତ ଧନ ସମ୍ପତ୍ତି ମୋତେ ଫେରାଇ ଦିଅ। ଏବଂ ବୁଢ଼ା ବ୍ରାହ୍ମଣଟି ସିନ୍ଧୁକରେ ରଖିଥିବା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବାହାର କରି ରାଜା ବିକ୍ରମାଦିତ୍ୟଙ୍କୁ ଦେଇଦେଲା। ପୁନଶ୍ଚ ସକାଳୁ ବୃଦ୍ଧ ବ୍ରାହ୍ମଣଟି ଉଠି ଦେଖେ ତ ତାର ସିନ୍ଧୁକ ଖାଲି ଅଛି। ସେ ପୁନଶ୍ଚ ରାଜାଙ୍କ ପାଖକୁ ଗଲା ଏବଂ ରାତ୍ରିର ସମସ୍ତ ଘଟଣା ବିଷୟରେ ରାଜାଙ୍କ ପାଖରେ କହିଲା। ବିକ୍ରମାଦିତ୍ୟ ବୁଢ଼ା ବ୍ରାହ୍ମଣର କଥାକୁ ବିଶ୍ୱାସ କରି ତାଙ୍କ କୋଷାଧ୍ୟକ୍ଷକୁ ଡାକି ବୁଢ଼ା ବ୍ରାହ୍ମଣକୁ ଆଉ କିଛି ସ୍ୱର୍ଣ୍ଣ ଅଳଙ୍କାର ଦେବା ପାଇଁ କହିଲେ। ରାଜା କିନ୍ତୁ ନିଶ୍ଚିନ୍ତ କରିଥିଲେ ଯେ ସେ ଆଜି ରାତ୍ରିରେ ନିଜେ ବୁଢ଼ା ବ୍ରାହ୍ମଣର ଘର ପାଖରେ ପହଞ୍ଚି ସବୁ କଥା ନିଜ ଆଖିରେ ଦେଖିବେ। ରାଜା ବେଶ ବଦଳାଇ ସେଦିନ ରାତିରେ ବୁଢ଼ା ବ୍ରାହ୍ମଣର ଘର ପାଖରେ ଯାଇ ପହଞ୍ଚିଲେ। ରାତ୍ରି ଠିକ୍ 3 ପ୍ରହର ହେବ। ରାଜା ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ରାଜା ଦେଖିଲେ ଜଣେ ବ୍ୟକ୍ତି ଯିଏକି ସମ୍ପୂର୍ଣ୍ଣ ରୂପେ ତାଙ୍କ ଭଳି ଦେଖିବାକୁ ଏବଂ ସେ ରାଜାଙ୍କ ବେଶ ଧାରଣ କରିଥିଲା, ବୁଢ଼ା ବ୍ରାହ୍ମଣ ପାଖରେ ପହଞ୍ଚି ତ ସେ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବୁଢ଼ା ବ୍ରାହ୍ମଣଠୁ ମାଗି ନେଉଛି। ରାଜା ନିଜକୁ ଅଟକାଇ ପାରିଲେନି। ରାଜା ତୁରନ୍ତ ସେଠି ପହଞ୍ଚିଗଲେ ଓ କହିଲେ, ତୁମେ କିଏ? ତୁମେ ଗରିବ ବ୍ରାହ୍ମଣର ଧନ କାହିଁକି ଛଳନା କରି ଲୁଟି ନେଉଛ? ଆପଣ ରାଜା ନୁହନ୍ତି, ରାଜା ମୁଁ। ଆପଣ ଏ ଦୁଃଖୀ ବ୍ରାହ୍ମଣକୁ ଦୁଃଖୀ କାହିଁକି କରୁଛନ୍ତି? ବ୍ୟକ୍ତି ଜଣକ କହିଲେ, ରାଜନ୍, ଆପଣ ଜାଣିନାହାନ୍ତି, ଏ ବ୍ରାହ୍ମଣ ତାର କର୍ମର ଫଳ ଭୋଗୁଛି। ତାର ସମସ୍ତ ଧନ ଗାୟବ ହୋଇଯିବ, ନହେଲେ ତାର ଘର ଭାଙ୍ଗିଯିବ। କାରଣ ସୁଖ ତାର ଭାଗ୍ୟରେ ନାହିଁ। ରାଜନ୍,
ସମସ୍ତ ବ୍ୟକ୍ତି ତାଙ୍କର ପୂର୍ବ କର୍ମର ଫଳ ଭୋଗିଥାନ୍ତି। ବୃଦ୍ଧ ବ୍ରାହ୍ମଣଟି ତାର ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ଭୋଗୁଛି। ରାଜା କହିଲେ, ଏହାକୁ ଆପଣ କିଛି ଦଣ୍ଡ ଦିଅନ୍ତୁନି, ଏହାର ସବୁ ଦଣ୍ଡ ମୋତେ ଦିଅନ୍ତୁ, ମୁଁ ତାହାର ସବୁ ଦଣ୍ଡକୁ ସହିବାକୁ ପ୍ରସ୍ତୁତ ଅଛି। ବ୍ୟକ୍ତି ଜଣକ କହିଲେ, ରାଜା, ସମସ୍ତଙ୍କୁ ତାଙ୍କର କରିଥିବା କର୍ମର ଫଳ ନିଶ୍ଚିନ୍ତ ମିଳିଥାଏ। ମଣିଷ କର୍ମ ଓ ଭାଗ୍ୟର ଗୁଲାମ, ତୁମକୁ ବି ତୁମ କର୍ମର ଫଳ ନିଶ୍ଚିନ୍ତ ମିଳିବ, ଏଥିରୁ କେହି ବଞ୍ଚିପାରିବେ ନାହିଁ। ପ୍ରକୃତି ସମସ୍ତଙ୍କୁ ସୁଯୋଗ ଦିଏ, ଯିଏ ଭଲ କର୍ମ କରେ ତାକୁ ଭଲ ଫଳ ଏବଂ ଖରାପ କର୍ମ ପାଇଁ ଖରାପ ଫଳ ମିଳିଥାଏ। ଏତିକି କହି ବ୍ୟକ୍ତି ଜଣକ ସେଠୁ ଉଭାନ ହୋଇଗଲେ।